ପିଲାଙ୍କୁ ଘାତକ ସାଜିପାରେ ଥଣ୍ଡା କାଶ ପାଇଁ ଖିଆଯାଉଥିବା ଔଷଧ ବିଶେଷକରି ଶିଶୁମାନଙ୍କ ପାଇଁ ଏହା ବିପଦ ସାଜିପାରେ। ଏହାକୁ ଦୃଷ୍ଟିରେ ରଖି 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ୍ ସିରପ ଦେବାକୁ ମନା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କଫ୍ ସିରପ ମୃତ୍ୟୁ ଅଭିଯୋଗ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଗାଇଡଲାଇନ୍ ଜାରି କରିଛି। ଶିଶୁଙ୍କୁ କଫ୍ ସିରପ ଦେବା ଉପରେ ଆଡଭାଇଜରି ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଯେଉଁଥିରେ ଦର୍ଶାଯାଇଛି ଯେ 2 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କାଶ ଏବଂ ଥଣ୍ଡା ଔଷଧ ଦେବା ମନା। ସାଧାରଣତଃ 5 ବର୍ଷର ପିଲାଙ୍କୁ ଔଷଧ ସୁପାରିଶ କରାଯାଏ ନାହିଁ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଡାଇରେକ୍ଟର ଜେନେରାଲ ଅଫ୍ ହେଲ୍ଥ ସର୍ଭିସେସ୍ ତଥା DGHS ପରାମର୍ଶ ଦେଇଛି। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ କଫ୍ ସିରପ ଖାଇବା ପରେ ଗତ କିଛି ଦିନ ମଧ୍ୟରେ 11 ଶିଶୁଙ୍କର ମୃତ୍ୟୁର ଅଭିଯୋଗ ଆସିଥିଲା। କାଶ ଔଷଧ ଖାଇବା ପରେ କିଡ୍ନି ଫେଲ୍ ହେବା ସହିତ ମୃତ୍ୟୁର କାରଣ ବୋଲି କୁହାଯାଉଛି। ରାଜସ୍ଥାନରେ ମଧ୍ୟ କାଶ ପାଇଁ ସିରପ ଖାଇବା ପରେ ପିଲାମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। କଥାକୁ ଭଲ ଭାବରେ ମନ ଦେଇ ଶୁଣନ୍ତୁ ଦର୍ଶକ ବନ୍ଧୁ। ପିଲାମାନଙ୍କୁ ଘାତକ ସାଜିପାରେ ଥଣ୍ଡା କାଶ ପାଇଁ ଖିଆଯାଉଥିବା ଔଷଧ, ବିଶେଷ କରି ଶିଶୁମାନଙ୍କ ପାଇଁ ଇଏ ବିପଦ ସାଜିପାରେ, ଜୀବନ ପ୍ରତି ବିପଦ ସାଜିପାରେ। ଯାହାକୁ ଦୃଷ୍ଟିରେ ରଖି 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ୍ ସିରପ ଦେବାକୁ ମନା କରିଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କଫ୍ ସିରପ ମୃତ୍ୟୁର ଅଭିଯୋଗ ଆସିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଗାଇଡଲାଇନ୍ ଜାରି କରିଛି। ଶିଶୁଙ୍କୁ କଫ୍ ସିରପ ଦେବା ଉପରେ ଆଡଭାଇଜରି ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଯେଉଁଥିରେ ଦର୍ଶାଯାଇଛି ଯେ 2 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଯଦି କାଶ କିମ୍ବା ଥଣ୍ଡା ହୁଏ ଔଷଧ ଦେବା ମନା। ସାଧାରଣତଃ 5 ବର୍ଷର ପିଲାମାନଙ୍କୁ ଔଷଧ ସୁପାରିଶ କରାଯାଏ ନାହିଁ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଡାଇରେକ୍ଟର ଜେନେରାଲ ଅଫ୍ ହେଲ୍ଥ ସର୍ଭିସେସ୍ ଏ ପରାମର୍ଶ ଦେଇଛି।